ତମେ ଯାହା ତୁମର ଯାହା ଇଚ୍ଛା ତୁମେ ମିଡିଆ ଆଗରେ ମିଡିଆ ବାଲା ଯାହା ଆଗରେ ଯାହା କହିଦେବ ସବୁ ତ ସତ ହେଇଯିବ। ମୁଁ ଗୋଟେ କଥା ସେଗୁଡା ସବୁ ବେକାର କଥା କହିବନି ଆଉ କେବେ ଭାବୁନି ଆମେ ସତ ହେଇଛୁ ଏମଏଲଏ ମାନେ ହେଇଛୁ ବୋଲି ଯିଏ ଯାହା ନାଁ ଟା ଦେଇ ଚାଲିଯିବ କୋଉ କ୍ରାଇମ ବାଜେ ବେଲେ ତମକୁ କହିଥିଲେ ଯେ ମୁଁ ତମ ସୁରକ୍ଷା ଦଉଛି ବୋଲି ମୁଁ ତମ ନାଁ କେସ୍ ଟା ଠୁକି ଦେବି ତ ବାହାନି ଜାଣିଛ କଥା କୋଉ କ୍ରାଇମ ବାଜେ ତମକୁ କହିଥିଲା କାହାର ସମ୍ପର୍କିତ ଥିଲା ମିଛଟା ଯାହା ହେଲେ ଦାଦା କହିପାରିବ। ବିଜେଡି ବିଧାୟକଙ୍କ ଔଦ୍ଧତ୍ୟ ଲାଇଭ ଶୋରେ ମହିଳାଙ୍କୁ ଦେଉଛନ୍ତି ଧମ। ମୁଁ ତମ ନାଁ କେସ୍ ଟା ଠୁକି ଦେବି ତ ବାହାନି ଜାଣିଛ କଥା କୋଉ କ୍ରାଇମ ବାଜେ ତମକୁ କହିଥିଲା କାହାର ସମ୍ପର୍କିତ ଥିଲା ମିଛଟା ଯାହା ହେଲେ ଦାଦା କହିପାରିବ ମୁଁ ତମ ନାଁ କେସ୍ ଟା ଠୁକି ଦେବି ତ ବାହାନି ଜାଣିଛ କଥା କଣ ହଉଛି ତମମାନେ କେସ୍ ଠୁଙ୍କି ଦେବେ ବୋଲି କହିଲେ ସମ୍ବିତ ରାଉତ କୁଆଡେ କଲା ମୁଖିଆଙ୍କ ଗୁରୁମନ୍ତ୍ର ଭଦ୍ର ଓ ନମ୍ରର ଇଏ କି ଉଦାହରଣ। ଅସଲ ଚେହେରା ପଦରେ ପଡିଯିବା ପରେ ବାଉଳି ଚାଉଳି ହେଉଛନ୍ତି ପାରାଦୀପ ବିଜେଡି ବିଧାୟକ ସମ୍ବିତ ରାଉତ। ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ସମ୍ବିତ ଧମକାଇ କହୁଛନ୍ତି କେସ୍ କରିବ। କୁଜଙ୍ଗ ଉଲ୍ଲାସ ଜେନା ହତ୍ୟା ମାମଲାରେ ଏବେ ବିବାଦରେ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଓ ତାଙ୍କ ପୁଅ ତଥା ବିଧାୟକ ସମ୍ବିତ ରାଉତ। ଉଲ୍ଲାସଙ୍କ ପରିବାରର ଅଭିଯୋଗ ହତ୍ୟାକାରୀଙ୍କୁ ସୁରକ୍ଷା ଦେଉଛନ୍ତି ବାପ ପୁଅ। ଆଉ ଏକଥା ଶୁଣିଲା ପରେ ଦେଖନ୍ତୁ କେମିତି ଚିହିଁକି ଉଠୁଛନ୍ତି ବିଜେଡି ବିଧାୟକ ସମ୍ବିତ ରାଉତରାୟ। କେସ୍ର ଧମକ ବି ଦେଉଛନ୍ତି ଆପଣଙ୍କର ସଂଯମତା ନାହିଁ କଥାବାର୍ତ୍ତାରେ ଆପଣ ଗୋଟେ ମାକୁ ଗୋଟେ ସେମିତି କଥା କହୁଛନ୍ତି ସଂଯମତା ରଖୁନାହାନ୍ତି ଆପଣ କାହାକୁ ସଂଯମତା ରଖି କଥା କହୁନାହାନ୍ତି ମାନେ କିଛି ବୁଝିପାରୁନି ସଂଯମତା କଣ ରଖି ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଦୁଇ ବର୍ଷ ଭିତରେ ମତେ କି ଦେଖା କରି କହିଛି କି ଆଗ ସଂଯମତା କଣ ମତେ କହୁଛ ତମେ ମୁଁ ତମ ଗୋଟେ ପ୍ରଶ୍ନ ପଚାରୁଛି ମୁଁ ହେଇଛି ଦୁଇ ବର୍ଷ ଭିତରେ ତମକୁ ସଂଯମତା ଆଗରେ କଣ ଆପଣଙ୍କୁ ଯେତେ ମାନେ ମୁଁ କଣ ହରେଇଦେଲି ଆପଣଙ୍କର ମୋ ସ୍ୱାମୀ କରିଛନ୍ତି ମୋ ଶାଶୁ କରିଛନ୍ତି ଆପଣଙ୍କୁ ମୋ ଶାଶୁ କରିଛନ୍ତି ମୋ ସ୍ୱାମୀ କରିଛନ୍ତି ସମସ୍ତଙ୍କ ପରିବାର ଦେଖା କରିଛନ୍ତି ଆପଣଙ୍କର କୌଣସି ସହାୟତା ମିଳିଲାନି। ତମେ ଯାହା ତୁମ ଯାହା ଇଚ୍ଛା ତୁମେ ମିଡିଆ ଆଗରେ ମିଡିଆ ବାଲା ଯାହା ଆଗରେ ଯାହା କହିଦେବ ସବୁ ତ ସତ ହେଇଯିବ। ମୁଁ ଗୋଟେ କଥା ସେଗୁଡା ସବୁ ବେକାର କଥା କହିବନି ଆଉ କେବେ ଭାବୁନି ଆମେ ସତ ହେଇଛୁ ଏମଏଲଏ ମାନେ ହେଇଛୁ ବୋଲି ଯିଏ ଯାହା ନାଁ ଟା ଦେଇ ଚାଲିଯିବ କୋଉ କ୍ରାଇମ ବାଜେ ବେଲେ ତମକୁ କହିଥିଲେ ଯେ ମୁଁ ତମ ସୁରକ୍ଷା ଦଉଛି ବୋଲି ମୁଁ ତମ ନାଁ କେସ୍ ଟା ଠୁକି ଦେବି ତ ବାହାନି ଜାଣିଛ କଥା କୋଉ କ୍ରାଇମ ବାଜେ ତମକୁ କହିଥିଲା କାହାର ସମ୍ପର୍କିତ ଥିଲା ମିଛଟା ଯାହା ହେଲେ ଦାଦା କହିପାରିବ କଣ ହଉଛ ତମମାନେ। 2019ରେ ନବନିର୍ବାଚିତ ବିଧାୟକଙ୍କୁ ଗୁରୁମନ୍ତ୍ର ଦେଇଥିଲେ ବିଜେଡି ମୁଖ୍ୟ ଲୋକଙ୍କ ସହ ଭଦ୍ର ଓ ନମ୍ର ହେବାର ପରାମର୍ଶ ଦେଇଥିଲେ ଆଉ ତାଙ୍କରି ଦଳର ବିଧାୟକ ସମ୍ବିତ ରାଉତରାୟଙ୍କ ଇଏ କି ଆଚରଣ ଓ ଉଚ୍ଚାରଣ କୁଆଡେ ଗଲା ମୁଖିଆଙ୍କ ଗୁରୁମନ୍ତ୍ର ଇଏ ବିଜେଡିର ମାକୁ ସମ୍ମାନ ଗଣତନ୍ତ୍ରରେ ଭୋଟର ମାଲିକ ଭୋଟରଙ୍କ ପାଖକୁ କାହିଁକି ଯାଉନାହାନ୍ତି ବିଧାୟକ ଉଲ୍ଲାସଙ୍କ ମା ଜଣାଇଛନ୍ତି ତାଙ୍କ ଭାଇ ଜଣାଇଛନ୍ତି ହେଲେ କାହିଁକି ମାନୁନାହାନ୍ତି ସମ୍ବିତ ସାରାକାନ୍ତ ବାହିନୀ ପ୍ରତି ଥରେ ଟିଭିରେ କହିଥିଲା ଓଡ଼ିଶାର କ୍ରାଇମବ୍ରାଞ୍ଚ ହଉଛି ନେତା ମନ୍ତ୍ରୀଙ୍କ ହାତରେ ଏଇଟା ସତ ଦାମବାବୁ ଆକୁ ଦାବିକି ରଖିଛି ଦାମବାବୁ କ୍ରାଇମବ୍ରାଞ୍ଚ ହାତରେ ପୁଅ ଯାଏ କ୍ରାଇମବ୍ରାଞ୍ଚ ଅଫିସ ଦୁଆରମ୍ଭକୁ ଉଠିବ ତାକୁ ସାଧାରଣ ଅଭିଯାନ ଜଣକ ହେବ ଦାମବାବୁ କହିଥିଲ ଦାମବାବୁ କହିଥିଲ ଖାଲି ଆସିଥାନ୍ତା ମୋ ମନ ଶାନ୍ତି ହେଇଯାଇଥାନ୍ତା ଶାସକ ଦଳର ବିଧାୟକ ସମ୍ବିତ ରାଉତରାୟ ତାଙ୍କ ଭୋଟରଙ୍କ ପ୍ରତି ଇଏ ହେଉଛି ବ୍ୟବହାର ନ୍ୟାୟ ଦେବାରେ ସହଯୋଗ କରିବା ବଦଳରେ ଧମକାଉଛି ବିଧାୟକଙ୍କ ବିରୋଧରେ ମୁଖିଆ ନେବେ ତ କାର୍ଯ୍ୟାନୁଷ୍ଠାନ ବ୍ୟୁରୋ ରିପୋର୍ଟ ଅର୍ଗସ ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ ଲାଇଭ୍ ବୁଲେଟିନ ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ ତେବେ ଡେରି କାହିଁକି ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।